ଖେଳାଳିଙ୍କ ସହ ରାଜ୍ୟ ସରକାରଙ୍କ ଖେଳ ଖେଳିବା ଆଗରୁ ହରାଇଦେଲା ସିଏଚ୍ଏସ୍ସି ଏବଂ ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ। ବକ୍ସିଂ ଖେଳାଳିଙ୍କ ସହ ଖେଳ ଖେଳିଛି ସିଏଚ୍ଏସ୍ସି, ଯାହାର ଏକ୍ସକ୍ଲୁସିଭ୍ ତଥ୍ୟ ଲାଗିଛି ଅର୍ଗସ ହାତରେ। ସୋନପୁର ସାନ ବର୍ଡାକଟା ଗାଁର ଶାନ୍ତି ଭୋଇ ପ୍ଲସ୍ ଟୁ ରାଜ୍ୟସ୍ତରୀୟ ବକ୍ସିଂ 45 କେଜି ବର୍ଗରେ ଖେଳି ପ୍ରଥମ ହୋଇଥିଲେ, ଫଳରେ ସେ ଜାତୀୟ ସ୍ତରକୁ ଉନ୍ନୀତ ହୋଇଥିଲେ। କିନ୍ତୁ ସିଏଚ୍ଏସ୍ସି ଜାତୀୟ ସ୍ତରକୁ ଯେଉଁ ଚିଠି ପଠାଇଛି ସେଥିରେ ତାଙ୍କ ନାଁ ବଦଳରେ ଆଉ ଜଣଙ୍କର ନାମ ରହିଛି। 45 କେଜି ବଦଳରେ 48 କେଜି କରାଯାଇଛି। ବର୍ତ୍ତମାନ ବିନୋଦ ବିହାର ଇଷ୍ଟ ଦିଲ୍ଲୀରେ SGFI Under-19 ଗର୍ଲସ ନ୍ୟାସନାଲ ବକ୍ସିଂ ହେଉଛି, ଫଳରେ ଜାତୀୟ ସ୍ତରରେ ଖେଳିପାରିନାହାନ୍ତି ଶାନ୍ତି। କେବଳ ସାର୍ଟିଫିକେଟ୍ ଖଣ୍ଡେ ପାଇ ଏବେ 51 କେଜି ବର୍ଗରେ ଖେଳିବାକୁ ଅନୁମତି ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଅବହେଳା ପାଇଁ ଦାୟୀ କିଏ? ଶାନ୍ତି ଭୋଇ ସ୍ଥାନରେ କିଏ ଲେଖିଲା ରାଜଲକ୍ଷ୍ମୀ ଭୋଳ? ଯୋଗ୍ୟ ବିବେଚିତ ହୋଇ କାହିଁକି ଖେଳିପାରିବନି ଶାନ୍ତି ଭୋଇ? ସିଏଚ୍ଏସ୍ସି ବିଭାଗର ଦୋଷୀ କର୍ମଚାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।